ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5D ସଚିବ, 5D ଅଧ୍ୟକ୍ଷ ଆମର ଭିକେ ପାଣ୍ଡିଆନ ଏବଂ ଆମର ଟୁକୁନି ସାହୁ ମାନ୍ୟ ମନ୍ତ୍ରୀ, ଆମର ଜିଲ୍ଲାର ସଭାପତି, ତାଙ୍କର ନେତୃତ୍ୱରେ ଯେନ୍ଟାକି ମୋତେ ବିଜୁ ଜନତା ଦଳ ଦଳର ଲୋକସଭା ସାଂସଦ ହିସାବରେ ଟିକେଟ୍ ଦିଆଗଲା, ତ ସେଥିଲାଗି ମୁଁ ବହୁତ ବହୁତ ମୁଁ ଧନ୍ୟବାଦ ଜଣାଉଛେ। ଏବଂ କାଲି ଯେତେବେଳେ ମୁଁ ଭୁବନେଶ୍ୱରରୁ ଆସିନେ, ପହିଲା ମା ସୁରେଶ୍ୱରୀଙ୍କୁ ପହିଲା ମୁଇଁ ଦର୍ଶନ କଲି ଏବଂ ସେନେ ମାନ୍ୟବର ମନ୍ତ୍ରୀ ଏବଂ ବର୍ତ୍ତମାନ ପ୍ରାର୍ଥୀ ନିରଞ୍ଜନ ପୂଜାରୀ ମୋତେ ବହୁତ ଜୋର ସମର୍ଥନା କରିକିରି ପାଛୁଟିକି ନେଇକିରି ଆସିଲେ। ତାପରେ ଆମେ ବୀର ମହାରାଜପୁର ଗନୁ, ସେନେ ମଧ୍ୟ ପଦ୍ମନାଭ ବେହେରା ବର୍ତ୍ତମାନ ପ୍ରାର୍ଥୀ ଏବଂ ପୂର୍ବତନ ମନ୍ତ୍ରୀ, ସେ ମଧ୍ୟ ମୋତେ ବହୁତ ଜୋର ସମର୍ଥନା ଜଣାଲେ। ଏବଂ ଆଜି ଆସିଲା ପରେ ପୁଇତଲାରେ ମଧ୍ୟ ବହୁତ ଜୋରଦାର ଲସିକାର ନିହାର ବେହେରା ବର୍ତ୍ତମାନ ଲସିକାର ପ୍ରାର୍ଥୀ, ସେ ମଧ୍ୟ ଜୋରଦାର ସମର୍ଥନା କଲେ। ଏବଂ ବଲାଙ୍ଗୀରରେ ମଧ୍ୟ ପାଟଣେଶ୍ୱରୀ ଏବଂ ସମଲେଶ୍ୱରୀ ଆମେ ଦର୍ଶନ କରି ବହୁତ ଜୋରଦାର ହିସାବରେ ପୂର୍ବତନ ସାଂସଦ ଏବଂ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ବିଧାୟକ ପ୍ରାର୍ଥୀ କଂଗ୍ରେସ ନାରାୟଣ ସିଂହଦେଓ ମଧ୍ୟ ଜୋରସୋର ହିସାବରେ ଏବଂ ଶୈଳେଶ୍ୱରୀ ପ୍ରେସ୍କେ ମଧ୍ୟ ଯାଇକିରି ପ୍ୟାଲେସ୍କେ ଯାଇକିରି ସେନେ ମଧ୍ୟ ଗୋଟେ ବଢ଼ିଆ ସୁନ୍ଦର ହିସାବରେ ମିଟିଂ ଆୟୋଜନ କରାଯାଇଥିଲା। ଏବଂ 200 ଉର୍ଦ୍ଧ ଦେହଗାର ଯୁବକମାନେ ମଧ୍ୟ ସେନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ଯେଉଁ ସୁନ୍ଦର ଯେନ୍ ଶାସନ ଏବଂ ସୁନ୍ଦର ବିକାଶ ଧାରାରେ ସେମାନେ ଆସିକିରି ବିଜୁ ଜନତା ଦଳରେ ସାମିଲ ହେଲେ। ଏବଂ ବଲାଙ୍ଗୀରରେ ମଧ୍ୟ ଜୋରଦାର ଆଜି ଯେନ୍ତାକି ସମ୍ବର୍ଦ୍ଧନା ଦିଆଗଲା, ଆଜି ମଧ୍ୟ ମାନ୍ୟବର ମନ୍ତ୍ରୀ ଏବଂ ସଇଁତଲା ଏଇଟା ହେଉଛି ମୋର ଘର, ଏବଂ ମାନ୍ୟବର ମନ୍ତ୍ରୀ ଟୁଙ୍ଗୁନି ସାହୁ ଜିଲ୍ଲା ସଭାପତି ଏଇଟା ହେଉଛି ତାଙ୍କ ନିର୍ବାଚନ ମଣ୍ଡଳୀ, ଏବଂ ଉଭୟ ନିର୍ବାଚନ ମଣ୍ଡଳୀ ଟିଲାଗଡ଼ ସଇଁତଲା ଗୁରୁବାରର ବହୁତ ଜୋରଦାର ଆପଣ ବି ଦେଖିଛନ୍ତି ବହୁତ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା କରିଥିବାରୁ ଟିଲାଗଡ଼ ନିର୍ବାଚନବାସୀ ସମସ୍ତ ଯୁବକମାନଙ୍କୁ, ଯୁବବାହିନୀମାନଙ୍କୁ, ବିଜୁତା ଦଳର ବିଭିନ୍ନ କର୍ମକର୍ତ୍ତାମାନଙ୍କୁ ଏବଂ ସମସ୍ତ ମହିଳା ବିଜୁ ଜନତା ଦଳ ନେତୃତ୍ୱ ମୋର ତରଫରୁ ବହୁତ ବହୁତ ଧନ୍ୟବାଦ କୃତଜ୍ଞତା ଜଣାଉଛି।